ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ରାତି 12ଟାରେ କେବେ ଆପଣଙ୍କ ସ୍କ୍ରିନିଂ ହେଇଛି କୋଉ ସିନେମା ଯାଇଛନ୍ତି ଆପଣ? ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଅଛି ହଁ ନାଇଁ ନାଇଁ ଆଉ ଗୋଟେ ଛୋଟିଆ ସ୍ମୃତି ମନେ ଅଛି। ମୁଁ ଯେତେବେଳେ ଖାଉଥିଲି ସାର୍ କହିଲେ କି ଆପଣ ଖୋଜୁଛନ୍ତି ଗୋଟେ ଅଲଗା ପ୍ରକାର ଚରିତ୍ର ସେଇଟା ଲୋକ ଦେଖିଲେ ହିଁ ଜାଣିବେ ଅଲଗା ପ୍ରକାର ଅଛି ବହୁତ ଭୂତ ଅଛି ସେଇଥିପାଇଁ Juno Comics আপনারা জন্য বিকজ थैंक यू उठे उठे सिनेमा सिनेमा पहला उठे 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 उठे